ଜୟ ଶ୍ରୀରାମ। ବଜରଙ୍ଗ ଦଳ କ'ଣ? ବଜରଙ୍ଗ ଦଳ ସ୍ଥାପନାର କାହାଣୀ କ'ଣ? 1985 ମସିହା, 1985 ମସିହାରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାଠାରୁ ଏକ ବିରାଟ ଶ୍ରୀରାମ ଜାନକୀ ରଥଯାତ୍ରା ବାହାର କରାଯାଉଥିଲା। ସେତେବେଳେ ୟୁପିର ତତ୍କାଳୀନ ସରକାର କଂଗ୍ରେସ ସରକାର ଥିଲା। କଂଗ୍ରେସ ସରକାର ଏହି ରଥଯାତ୍ରାକୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲା। ସେତେବେଳେ ଏହି ଶ୍ରୀରାମ ଜାନକୀ ରଥଯାତ୍ରାରେ ଥିବା ସନ୍ଥମାନେ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ ଆଉ କହିଥିଲେ, ଶ୍ରୀରାମଙ୍କ ସମସ୍ତ କାର୍ଯ୍ୟରେ ଶ୍ରୀ ହନୁମାନ ଯେପରି ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତୁଲେଇଥାନ୍ତି, ସେହିଭଳି ଭାବରେ ଶ୍ରୀରାମ ଜାନକୀ ରଥଯାତ୍ରାରେ ସମ୍ପୂର୍ଣ୍ଣ ଯୁବଗୋଷ୍ଠୀ ଏହି ରଥଯାତ୍ରାର କାର୍ଯ୍ୟ ତୁଲେଇବେ। ଏହି ସଂକଳ୍ପକୁ ନେଇ 8 ଅକ୍ଟୋବର 1986 ମସିହାରେ ବଜରଙ୍ଗ ଦଳର ସ୍ଥାପନା ହୋଇଥିଲା। ଏହି ବଜରଙ୍ଗ ଦଳର ମୂଳ ଲକ୍ଷ୍ୟ ହିନ୍ଦୁ ଧର୍ମକୁ ରକ୍ଷା କରିବା। ବଜରଙ୍ଗ ଦଳ ଏକ ହିନ୍ଦୁତ୍ୱ ସଂଗଠନ। ବଜରଙ୍ଗ ଦଳର ଗୋଟିଏ ନାରା, ସେବା, ସୁରକ୍ଷା ଏବଂ ହିନ୍ଦୁ ଧର୍ମର ରକ୍ଷା। ଆଉ ଗୋଟିଏ ନାରା ହେଉଛି ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର, ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ମଥୁରାରେ ଶ୍ରୀକୃଷ୍ଣଙ୍କ ମନ୍ଦିର ଓ ବାରାଣସୀରେ ଶ୍ରୀ ବିଶ୍ୱନାଥ ମନ୍ଦିର।